ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ। ମୋରଡ଼ା ବ୍ଲକର 30 ନମ୍ବର ଜୋନ୍ର ସାତଟି ଗ୍ରାମ ପଞ୍ଚାୟତର ଗଣନା ଆରମ୍ଭ। ମୋରଡ଼ା ନୂଆଗାଁ ଟିହିଲାବାଡ଼ି ସାନମୁଣ୍ଡାବାଡ଼ି ଚଢ଼େଇ ଗାଁ ନୂଆଦରିଆ ଗାଡ଼ିଆ ଆରମ୍ଭରୁ ବିଜେଡି ପ୍ରାର୍ଥୀ ଅଭିନାମ ହୋଇ 5307 ଖଣ୍ଡ ଭୋଟ ପାଇ ଆଗୁଆ ରହିଥିବା ବେଳେ ନିକଟତମ ବିଜେପି ପ୍ରାର୍ଥୀ ରାମଚନ୍ଦ୍ର ଦାସ 3347 ଖଣ୍ଡ ଭୋଟ ପାଇଛନ୍ତି ସପ୍ତମ ରାଉଣ୍ଡ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ହେଲେ ପ୍ରଶାସନ ତରଫରୁ ଧୀମାଗତିରେ ଗଣନା କାର୍ଯ୍ୟ ଚାଲିଥିବାରୁ ମଧ୍ୟ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁ ହେବ ବୋଲି ଜଣାପଡ଼ିଛି। ଏହି ଜୁନ୍ରେ 17 ରାଉଣ୍ଡ ପର୍ଯ୍ୟନ୍ତ ଗଣନା କାର୍ଯ୍ୟ କରିବେ ବୋଲି ଜଣାଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ଡି କ୍ଲାରି ଗଣନା କାର୍ଯ୍ୟକୁ ବୁଲି ତଦାରଖ କରିଥିଲେ। ନୂଆଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାଳକିନ ମୁର୍ମୁ 440 ଖଣ୍ଡ ଭୋଟ ପାଇ ଆଗୁଆ ରହିଥିବା ବେଳେ ନିକଟତମ ମାଳତୀ ସ୍ୱରୂପ 396 ଖଣ୍ଡ ଭୋଟ ପାଇ ପଛରେ ଅଛନ୍ତି। ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରାମନ ମୁର୍ମୁ 96, ରାମଚନ୍ଦ୍ର ଇମ୍ରମ 301, ଦାସମାନ ସୋରେ 332 ଭୋଟ ପାଇଛନ୍ତି। ମୋଡ଼ା ପଞ୍ଚାୟତ ଖଣ୍ଡ ଶାନ୍ତିଲତା ପରିଡ଼ା 481, ସଂଯୁକ୍ତ ଦାସ 387 ଭୋଟ ପାଇ ଛନ୍ତି। ସରପଞ୍ଚ ପ୍ରାର୍ଥୀ ଦାସରତି କେନ୍ଦ୍ର 523, ବାସ୍ତବିକ ପ୍ରଧାନ 469 ଭୋଟ ପାଇଛନ୍ତି। ଏସବୁ ସପ୍ତମ ରାଉଣ୍ଡର ଭୋଟ ଗଣତି ସୁଦ୍ଧା ରିପୋର୍ଟ ଅନୁସାରେ।